ମୁଁ ସାନ ବେଳୁ ଯେବେ ବି ଡୋରେମନ୍ ଆଉ ସିନଚେନ୍ ପରିକା ଆନିମେ ଦେଖେ ମୁଁ ସବୁବେଳେ ଭାବେ କି ମୁଁ ଜାପାନ ଯିବି। ଫାଇନାଲି ମୁଁ ଏଇ ସମର ଭେକେସନରେ ମୋର ମମି ବାପା ସାଙ୍ଗରେ ଜାପାନ ଯିବି। ଆମେ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଆଉ ନ୍ୟୁ ଦିଲ୍ଲୀରୁ ଜାପାନର ହାନେଡା ଏୟାରପୋର୍ଟ ଯାଉଛୁ। ଆମ ପୁରା ଫ୍ଲାଇଟ୍ ଏୟାର ଇଣ୍ଡିଆର ହିଁ ଥିଲା ଆଉ ଏୟାର ଇଣ୍ଡିଆର ସବୁ ସୁବିଧା ମୋତେ ବହୁତ ଭଲ ଲାଗିଲା। ଆଉ ଏୟାର ଇଣ୍ଡିଆର ଖାଇବା ବି ବହୁତ ଟେଷ୍ଟି ଥିଲା। ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା ପରେ ଫ୍ଲାଇଟ୍ର ସବୁ ଫର୍ମାଲିଟିଜ୍ ସାରି ଇମିଗ୍ରେସନ୍ ସେଣ୍ଟରକୁ ଗଲୁ। ଇମିଗ୍ରେସନ୍ କମ୍ପ୍ଲିଟ୍ କରିବା ପାଇଁ ସେଠିକାର ଏୟାରପୋର୍ଟ ଷ୍ଟାଫ୍ ବହୁତ ହେଲ୍ପଫୁଲ୍ ଥିଲେ। ଫାଇନାଲି ତାପରେ ଆମେ ଆମର ଫ୍ଲାଇଟ୍କୁ ଗଲୁ। ଟୋକିଓ ପାଇଁ ଏୟାର ଇଣ୍ଡିଆର ଫ୍ଲାଇଟ୍ ବହୁତ ହି ସୁନ୍ଦର ଥିଲା। ଆଉ ମୁଁ ଏବେ ବହୁତ ହି ଏକ୍ସାଇଟେଡ୍ ଅଛି କ'ଣ ପାଇଁକି ଆଉ ଏବେ କିଛି ହିଁ ଘଣ୍ଟା ପରେ ମୁଁ ମୋର ସ୍ୱପ୍ନର ସହର ଟୋକିଓକୁ ପହଞ୍ଚିଯିବି, ଯେଉଁଠିକି ମୁଁ ସିନଚେନ୍, ଡୋରେମନ୍ ଆଉ ପୋକେମନ୍ ସାଙ୍ଗରେ ଦେଖା କରିବି ଆଉ ଆପଣଙ୍କୁ ବି ଦେଖେଇବି। ତାହେଲେ ଆସନ୍ତୁ, ଲେଟ୍ସ ଫ୍ଲାଇ ଟୁ ଟୋକିଓ। कृपया ध्यान दीजिए, सभी अतिथियों से निवेदन है